श्री पर्वते खोज सर्वे तर्म कर्म करी जदि किछि पाइबा साधन तेबे निश्चय धन्यवाद आगत सब मारुति एई देखो मधुर रे निबिड़ जंगल नसु भई हिंस्र जंतु पक्षी कोलाहल तेणु माने होई साधे धीर्घ धीर्घ होई होवे परिवा साधन तेबे निश्चय हेबा भ्रष्ट जुगरा मो कहिबा खोजिबा ब्रह्मपदर गिरिगुआ आदि जदि किछि न मिले साधन तेबे नक्षत्रु राशि बेले वीरा बने जंगल को देखि किबा होय जेउ प्रभु बाबाचार्य आसी गछे आमे जेते जेते पडिले विपद निश्चय होइबो ता खंड तेबे तालसर वीर बने नकरी विलंब कौन भावुछ मो मतरे जे वस्तुटी देखा जाउछि या परीक्षा न करिबा जाय मन संशय मन रहबो ना तुमे सिरे परीक्षा जीतना नहीं बिरोने जाउछि आगुआनी होई आशा सरले पेछरे नगर
ତୁମ୍ଭକୁ ସେଥିରୁ କି ଆଶ୍ଚର୍ଯ୍ୟ ରାମ ରାଜେ ଶ୍ୟାମନ ଅବଳ ପୁଣି ଦେବତ୍ୟୁଚର କିଏ କେଉଁ ରାମ ନାମ ଆସି ଶୁଣାଉଛ ମତେ? ଜାଣୁନାହୁଁ ମାୟାଦାନବୀକୁ ଯେଉଁ ଗଣିତୋଷୀ ଦେବପତି ନିର୍ମାଣିଛି ବିଶାଳ ମନ୍ଦିର ତା ନଗରରେ ପଶିଛୁ ଯଶାଇ ଚିହ୍ନିବାକୁ ମୁଇଁ ଅଟେ ସାବନ୍ୟ ଦୁହିତା ନାମ ମୋର ଅଟେ ସ୍ୱୟଂ ପ୍ରଭା। ମାଧ ଏ ଦୁର୍ଗମ ପଥ କହୁଛୁ ଏବେ ଭିକାରୀ ସନ୍ଦେହ ଅଯୋଧ୍ୟା ତୁମେମାନେ ସ୍ଥାନରେ ନବେ ମାତ୍ର ଯାଏ ନ ରହି ଶୀଘ୍ର ସ୍ଥାନରୁ ପଳାୟନ କର। ତେବେ ବର୍ତ୍ତମାନ ଆମେ ଆସୁଛୁ। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଆଜି ଯୋଗରେ ରାତ୍ରଟି ଶେଷ ହୋଇଥିଲା। ଯାହା ହେଉ ଯାହା କହନ୍ତି କପାଳରେ ଥିଲେ ଦୁଆରେ ମିଳେ। ଆଜି ତାର ଠିକ ପରୀକ୍ଷା ହୋଇଛି। ଯାଉଛି ଗୋଟି ଗୋଟି କରି ଭକ୍ଷଣ କରି ଉଦୟ ଦ୍ୱାରା ଶାନ୍ତ କରିବି।
ସେହିପରି ଭାବରେ ମୁଁ ଏମାନଙ୍କୁ ଆୟତ କରି ଯଦି ସେମାନଙ୍କର ନିଦ୍ରା ଭଗ୍ନ ହୁଏ ତେବେ ବଡ଼ ଖରାପ ହେବ। ନା ନା ଗୋଟିକ ପରେ ଗୋଟିଏ ନେଇ ଭକ୍ଷଣ କରି